ଭିତରେ ଭରପୁର ମଜା କରୁଛି ଏକ ଟେଡି ବିୟର। ନିଆରା ଅନ୍ଦାଜରେ ଦେଉଛି ମନୋରଞ୍ଜନ, କେତେବେଳେ ଢଳି ଢଳି ଚାଲି ତ କେତେବେଳେ କାହାକୁ ସ୍ନେହପୂର୍ଣ୍ଣ ଆଲିଙ୍ଗନ କରି ବାଣ୍ଟୁଛି ଖୁସି। ବଡ଼ମାନେ ଟେଡି ସହିତ ସେଲ୍ଫି ନେଉଥିବା ବେଳେ ପିଲାମାନେ ଦେଖିବା ମାତ୍ରେ ମାତି ଯାଇଛନ୍ତି ଖେଳରେ। କାହାକୁ ନିରାଶ କରୁନି ଟେଡି, ସବୁ ବର୍ଗର ଲୋକଙ୍କ ସହିତ କରୁଛି ଦୋସ୍ତି ଆଉ ମଜାମସ୍ତି। କେବେ ମନ୍ଥର ଗତିରେ କାହା କୋଳରେ ଯାଇ ବସିଯାଉଛି ତ କେତେବେଳେ ଡ୍ୟାନ୍ସ କରି ଅନ୍ୟର ଦୃଷ୍ଟି ଆକର୍ଷଣ କରୁଛି। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏହି କୌତୁକିଆ ଟେଡିକୁ ଏବେ ଦେଖିବାକୁ ମିଳୁଛି। ରାଜଧାନୀର ଆଦିବାସୀ ମେଳା ଓ ପୁସ୍ତକ ମେଳାରେ ଟେଡିକୁ ପାଇ ନିଆରା ଖୁସି ଅନୁଭବ କରିଥିବା କହନ୍ତି କିଛି ଆଗନ୍ତୁକ। ବହୁତ ବଢିଆ ଲାଗୁଛି, ଆଉ ମେଳାକୁ ଆସିକି ଭାରି ବହୁତ ଉପଭୋଗ କରୁଛୁ, ଆଉ ଏଇଭଳି ଆଉ ଭାରି ମନ ତ ଖୁସି ହେଇଯାଉଛି ଆଉ ଆଉ ଇଏ ବେଶୀ ବହୁତ ହେଲା। ମତେ ସେତେବେଳେ ମୁଁ ଖୋଜୁଛି, ମୁଁ ଟେଡି ସହିତ ଫଟୋ ଉଠେଇବି। ବହୁତ ଭଲ ଲାଗିଲା, ବହୁତ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ଚାପଗ୍ରସ୍ତ ମଣିଷ ମୁହଁରୁ ସୁଖି ଆସୁଥିବା ହସକୁ ଫେରାଇ ଆଣିବା ଦିଗରେ ଟେଡିର ରହିଛି ବଡ଼ ଯୋଗଦାନ। ଲୋକେ ଟିକିଏ ଖୁସି ପାଇଁ ମେଳାକୁ ବୁଲି ଆସୁଥିବା ବେଳେ ଦ୍ୱିଗୁଣା ଖୁସି ଦେବାକୁ ପ୍ରୟାସ କରୁଛି ଟେଡିଟି। ତେବେ ଏହି ଟେଡି ରୋବୋଟ ନୁହେଁ କି କୌଣସି ଚାବିଦିଆ କଣ୍ଢେଇ ନୁହଁ, ଟେଡିର କୌତୁକିଆ ପୋଷାକ ଭିତରେ ପଶିଛି ମଣିଷ। ଟେଡିର ପୋଷାକ ପିନ୍ଧି ଲୋକଙ୍କୁ ମନୋରଞ୍ଜନ ଦେଉଛନ୍ତି ଡୁମୁଡୁମା ଅଞ୍ଚଳର ଆଲୋକ ସାହୁ। ଆଲୋକ କହନ୍ତି, ମୁଁ ଏକ ସର୍କସର ଜୋକର ପରି, ଦୁଃଖ ମୋର ଅନେକ କିନ୍ତୁ ଲୋକଙ୍କୁ ଖୁସି ବାଣ୍ଟିବାକୁ ପସନ୍ଦ କରେ। ବୃତ୍ତିରେ ଅଟୋ ଚାଳକ ଆଲୋକଙ୍କ ପରିବାରରେ ତାଙ୍କର ମା ଓ ସାନ ଭାଇ। ପିଲାଦିନୁ ବାପା କୁଆଡ଼େ ଚାଲିଯାଇଥିବା ବେଳେ ମା ଆମକୁ ବଡ଼ କଷ୍ଟରେ ମଣିଷ କରିଥିବା କହନ୍ତି ଆଲୋକ। ଦୁଃଖକୁ ହସରେ ବଦଳାଇବା ପାଇଁ ଏଭଳି ଭୂମିକା ବାଜିଥିବା କହନ୍ତି ଆଲୋକ। ବିଗତ 8 ମାସ ହେଲା ଆଲୋକ ଟେଡିବିୟର ବେଶ ଧାରଣ କରିଥାନ୍ତି ଭିଡ଼ିଓ। ଏହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ କରି ରୋଜଗାର କରିବାର ରଖିଛନ୍ତି ଲକ୍ଷ୍ୟ। ତାଙ୍କୁ ଏଭଳି କାମରେ ସହଯୋଗ କରୁଥିବା ସ୍ୱାଭିମାନ ମହାନ୍ତି ଓରଫ ବାପୁନ କହନ୍ତି, ତାଙ୍କୁ ସହଯୋଗ କରି ମୁଁ ଅତ୍ୟନ୍ତ ଖୁସି, ମୋ ଭାଇ ଆହୁରି ଆଗକୁ ଯିବ। ଲୋକମାନଙ୍କୁ ଟିକେ ଖୁସି ଦେବା, ଲୋକମାନଙ୍କୁ ହସେଇବା, ଆଉ ମୋତେ ବି ଲୋକମାନଙ୍କୁ ଖୁସି କରେଇଲେ ହସିଲେ ମୋତେ ବି ଭଲ ଲାଗେ। ତ ମୁଁ ଭାବିଲି ପ୍ରାଙ୍କ କରିବା ପାଇଁ, ଆଉ ଟେଡି ସାଙ୍ଗରେ ଟେଡି ପିନ୍ଧିକିରି ଲୋକଙ୍କ ସାଙ୍ଗରେ ଲାଗିଲେ ତ ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ରହିବନି, ଲୋକମାନେ କିଛି କହିବେନି, ଲୋକ ଓଲଟା ଖୁସି ହେବେ ଆହୁରି। ମୁଁ ଅଟୋ ଚଲାଏ, ଅଟୋ ତ ମୁଁ ମାନେ ଫ୍ୟୁଚର୍ଟା ପୁରା ଅଟୋ ଚଲେଇକିରି ରହିପାରିବିନି, ତ ଭାବିଲି ଟେଡି ଡ୍ରେସ୍ ଗୋଟେ କିଣିକିରି ତ ଟେଡି ଭିଡ଼ିଓ କରିବି। ଏମିତି ତ କଥାରେ ଅଛି କି ମାନେ ଯେଉଁ ଲୋକ ହସୁଥାଏ, ବହୁତ ହସୁଥାଏ ଆଉ ସମସ୍ତଙ୍କୁ ହସାଉଥାଏ, ସେଇ ଲୋକ ବହୁତ ଦୁଃଖ ପାଇଥାଏ, ତ ତା ଜୀବନରେ ବହୁତ ଦୁଃଖ ଥାଏ। ସେମିତି ବି କିଛି ଅଛି ମୋ ଜୀବନରେ, ମାନେ ଦୁଃଖ ବି ବହୁତ ଅଛି ଯେଉଁଟାକି କହିହେବନି, କିନ୍ତୁ ମୁଁ କେବେ ମାନେ ଦୁଃଖରେ ଅଛି ବୋଲିକା କେବେ ଭାବେନି, ମାନେ ଦୁଃଖରେ କେବେ ରୁହେନି। ସବୁବେଳେ ମୁଁ ଏନି ଟାଇମ୍ ଯିଏ ଯେତେବେଳେ ବି କେହି ମୋର ଉଦାସ ମୁଁ କେବେ ବି ଦେଖିନାହାନ୍ତି, ଶୁଖିଲା ମୁଁ କେତେବେଳେ ବି ଦେଖିନାହାନ୍ତି, ସବୁବେଳେ ମୁଁ ହସୁଥାଏ। ଖୁସି ତ ବହୁତ ଲାଗୁଥିଲା, ଯେହେତୁ ଗୋଟେ ନିଜ ଭାଇ ଭଳିଆ ମାନେ ସେ ଆମ ଉପରେ ଭରସା କରିକି ଆମକୁ କ୍ୟାମେରା ଦେଉଛନ୍ତି, ଆମକୁ ଡାକିବିଛନ୍ତି, ଆମକୁ ଭରସା କରିକି କି ତାଙ୍କର ଭଲ ଭିଡ଼ିଓ କରିପାରିବୁ, ତାଙ୍କର ତାଙ୍କୁ ସପୋର୍ଟ କରିପାରିବୁ, ଆମ ଉପରେ ଭରସା ବି ରଖିଛନ୍ତି, ତ ସପୋର୍ଟ କରୁଛୁ ଭାଇ, ଯେତେବେଳେ ବି ଡାକିଲେ ଆମେ ଆସିକି ପହଞ୍ଚୁଛୁ। ଅନେକ ଖୁସି ବିନିମୟରେ ନିଜ ରୋଜଗାରର ରାସ୍ତା ବାଛି ଆଲୋକ ପାଲଟିଛନ୍ତି ଆଲୋକର ଶିଖାଟିଏ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।